ব্রেক পরে স্বাগত সামনা আসল মালকানগি ল্যাণ্ড জিহাজ পছর চেহারা ল্যাণ্ড জাহাজ বিজেডি লিঙ্কর আপনা হয়েছে আপনার ব্যক্তি হচ্ছেন মহম্মদ মাসুম খান অভিযোগ মালকানগি মোটুলে প্রায় শহে একর জঙ্গল জমি জবরদখল করে ব্যক্তি হচ্ছেন এই মাসুম খান ইসলামনগর নাসুম খান ଲ୍ୟାଣ୍ଡ ଜିହାଦ ଚଳାଇଥିବା ନେଇ ଆସିଛି ସାଙ୍ଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସିଛି ବିଜେଡ଼ିର ବଡ଼ ନେତାଙ୍କ ସହ ମାସୁମ ଖାନ୍ଙ୍କର ଫଟୋ ପୁଣି ବିଜେଡ଼ିର ରାଜନୈତିକ କାର୍ଯ୍ୟକ୍ରମରେ ବି ସେ ଆଗରେ ରହି ନେତୃତ୍ୱ ନେଉଥିବାର ଦେଖାଯାଉଛି ନବରଙ୍ଗପୁର ସାଂସଦ ପ୍ରାର୍ଥୀ ତଥା ବିଜେଡ଼ି ନେତା ପ୍ରଦୀପ ମାଝୀଙ୍କ ସହ ମାସୁମ ଖାନ୍ଙ୍କର ଫଟୋ ସୃଷ୍ଟି କରିଛି ଅନେକ ପ୍ରଶ୍ନ ମାସୁମ ଖାନ୍ଙ୍କ ଲ୍ୟାଣ୍ଡ ଜିହାଦ ପଛରେ ପ୍ରଦୀପ ମାଝୀଙ୍କର ହାତ ଅଛି କି ବିଜୁ ଜନତା ଦଳର ଶାସନରେ ମାସୁମ୍ ଖାନ୍ଙ୍କୁ ଜଙ୍ଗଲ ଜମି ଜବରଦଖଲ খোলা ছুট বিজেডি ভয়সুম খান ল্যাড জিহাদ চুপ লাগি প্রশাসন মাসুম খান জমি কেলেঙ্কারি পছরে আপ বিজে নেতা ও সমর্থন রয়েছে মালকানগি মোটে তিনশো ছবিশ নম্বর জাতীয় রাজপথ রাত্র দুই তিন কিলোমিটার দূরের হয়েছে জঙ্গল জমি জবরদখল আই নির্মাণ ইসলামনগর না ল্যাণ্ড জিহাদ বিজেডি শাসন সময় দিয়া যাই ভরপুর প্রোৎসাণন ও সহায়তা প্রায় শহে একর জমি বেআইন জবরদখল করা জবরদখল জমি সংযোগ রাস্তা। নরেগা যোজনার নির্মাণ হয়েছে

ନିଶ୍ଚିତ ରୂପେ ବିଦ୍ୟୁତ୍ ପ୍ରଭା ଦେଖନ୍ତୁ ମୋଟୁର ଘଞ୍ଚ ଜଙ୍ଗଲ ମଧ୍ୟରେ ରିଜର୍ଭ ଫରେଷ୍ଟ ଯେଉଁ ରହିଛି ସେ ମଧ୍ୟରେ ଗୋଟିଏ ଇସଲାମ ନଗର ଗଢ଼ି ଉଠିଛି ଏଇ ଦଶରୁ ପନ୍ଦର ବର୍ଷ ଭିତରେ ଗଢ଼ି ଉଠିଛି ଆଉ ଯେଉଁଠିକି ଅହେତୁକ ଅନୁକମ୍ପା ଦେଖାଇଛନ୍ତି ପ୍ରଶାସନିକ ତରଫରୁ କାଲିମେଳା ବ୍ଲକ ପକ୍ଷରୁ ମିଳିଛି ମନରେଗାରେ ରାସ୍ତା ମିଳିଛି ତା' ସହିତ ମତ୍ସ୍ୟ ବିଭାଗ ଏବଂ କୃଷି ବିଭାଗ ପକ୍ଷରୁ ବଡ଼ ବଡ଼ ପୋଖରୀ ମଧ୍ୟ ଅନୁଦାନ ଦିଆଯାଇଛି ତା' ସହିତ ଲିଫ୍ଟ ଇରିଗେସନ୍ ବା ଉଠା ଜଳସେଚନ ପ୍ରକଳ୍ପର ପାଇପ୍ ମଧ୍ୟ ଦିଆଯାଇଛି এটা টাটা পাৱাৰৰ দুই দুইটি বৰ বৰ ট্ৰাঞ্চফৰ্মা অনুমান কৰি পাৰু কেতে এৰিয়া হৈ পাখা পাখি শয়ে একৰ ৰু ওৰ্ধ সংৰক্ষিত জংঘলক কাটি চফা কৰা যায় তাৰপৰা চে নিৰ্মান বৰ বৰ কোঠা যদি কয় গোটেই বৰ কোঠা গোটেই বৰ গোদাম তাচিত অনেক নিৰ্মান কৰা ঘৰ অতি কিন্তু এই সমস্ত ঘৰ এই সমস্ত জাগা এই সমস্ত পোখৰী জনেহি ব্যক্তি যিয়ে কি ବିଜେଡ଼ିର ବଡ଼ ନେତା ଥିଲେ ସେହି ଅଞ୍ଚଳରେ ଆଉ ବିଜେଡ଼ିର ଭୋଟ୍ ବ୍ୟାଙ୍କ ପାଇଁ ସେ ବହୁ କାର୍ଯ୍ୟ କରୁଥିଲେ ତା' ସହିତ ବିଜେଡ଼ିର ଟାଣୁଆ ନେତା ପ୍ରଦୀପ ମାଝୀ ତଥା ନବରଙ୍ଙପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ସହିତ ତାଙ୍କର ଅନେକ ଘନିଷ୍ଠତା ମଧ୍ୟ ଥିଲା ଆଉ ଏହାକୁ ଢାଲ କରି ବିଜେଡ଼ି ଢାଲ କରି ସେହି ସବୁ ଜମି କେଳେଙ୍କାରି କରିଛନ୍ତି ଯାହାକି ଲ୍ୟାଣ୍ଡ ଜିହାଦ ମଧ୍ୟ କୁହାଯାଇପାରିବ କାହିଁକିନା ଯେଉଁଭଳି ଭାବରେ ସେଠାରେ ଶହେ ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମିକୁ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି ଆଉ ସବୁ ଜାଣିଶୁଣି ପ୍ରଶାସନ କାହିଁକି ଚୁପ୍ ରହିଥିଲା ତାକୁ ନେଇ ଉଠିଛି ମଧ୍ୟ ବଡ଼ ପ୍ରଶ୍ନ তাচিত বিদ্যুৎ প্ৰভাৱ আমি যেতিয়া মোটু তহিলদাৰ সৈতে আলোচনা কৰিছিলোঁ সেই সময়ত সিছিলে যে ৰিজৰ্ভ ফৰেষ্ট এৰিয়া তথাপিও সেই কি কৰি পাৰিব নেকি তা সৈতে আমি মোটু ৰেঞ্জৰ সৈতে আলোচনা কলো সি যে ৰেভিন্যু জংঘল তে দুইটি বিভাগ সম্পূৰ্ণভাৱে মৌচুম খা সহায় কৰিছিল যাফলৰে কি এতে মাত্ৰ লেণ্ড জিহ হৈ পাৰিলে আলোচনা কৰিব আমিত বৰিষ্ঠ বিজেপি নেতা অঁ আজি ক' কয়ে যোনভাৱে ভাৱে লেণ্ড জিহাদ ବଡ଼ ବଡ଼ ନେତାଙ୍କର ପୃଷ୍ଠପତାଜିତାରେ ଏତେ ସବୁ ଜଙ୍ଗଲ ନଷ୍ଟ କରାଗଲା ତଥାପି ସମସ୍ତେ ଚୁପ୍ ଅହେତୁକ ଅନୁକମ୍ପା ସରକାରୀ ଅନୁକମ୍ପା ଯଦି ଦିଆହେଇଛି ସେ ଜାଗାକୁ ଦେଖନ୍ତୁ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ମୋଟୁ ଗୋଟେ ପଞ୍ଚାୟତ ଏବଂ ମୋଟୁ ପଞ୍ଚାୟତ ଏକ ତିନିଟା ରାଜ୍ୟ ସହିତ ସଂଯୋଗୀକରଣ ଅଛି ଏପଟେ ରହିଲା ଛତିଶଗଡ଼ ଆଉ ସେପଟେ ରହିଲା ତେଲେଙ୍ଗାନା ସେଇଠି ମୋସନ ଖାଁ ନାମକ ଜଣେ ବ୍ୟକ୍ତି ରାଜନୈତିକ ସ୍ୱାର୍ଥ ସହିତ ବିଜେଡ଼ିର ସରକାର ସମୟରେ ନବୀନ ବାବୁଙ୍କ ସରକାର ସମୟରେ ବିଜେଡ଼ି ନେତାଙ୍କ ମାଧ୍ୟମରେ ଏବଂ ପ୍ରଶାସନ ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗ ନେଇ ପ୍ରଶାସନ ଅଧିକାରୀମାନେ ତାଙ୍କୁ ସହଯୋଗ କରିଥିବା ଯୋଗୁଁ ଆଜି ମୋସନ ଖାଁ ସେଠି ପାଖାପାଖି ଶହେ ଏକର ଜଙ୍ଗଲ ଜମି ଅଧିକାର କରି ସରକାରୀ ଅନୁଦାନରେ ରାସ୍ତା ପୋଖରୀ ଏବଂ ବଡ଼ ବଡ଼ ପ୍ରାସାଦ ନିର୍ମାଣ କରିଛନ୍ତି ମୁଁ ସରକାର ପାଖରେ ଆବେଦନ କରୁଛି ନିବେଦନ କରୁଛି ଏବଂ ମାଲକାନଗିରି ଜିଲ୍ଲାର ପ୍ରଶାସନ ତଥା ଜିଲ୍ଲାପାଳଙ୍କ ପାଖରେ ମୋର ନିବେଦନ ଅଛି ମାଲକାନୀ ଜିଲ୍ଲା ଜନସାଧାରଣ ତରଫରୁ ମୋଟୁ ଅଞ୍ଚଳର ଜନସାଧାରଣ ତରଫରୁ ଆର୍ ପୁଙ୍ଗାନୁପୁଙ୍ଗ ତଦନ୍ତ କରି ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝିଙ୍କ ପାଖରେ ମଧ୍ୟ ମୋର ଏ ବାର୍ତ୍ତାଟା ଆପଣଙ୍କ ମାଧ୍ୟମରେ ପହଞ୍ଚୁ ଏବଂ ମାଲକାନୀ ଜିଲ୍ଲାର ଏ ଲ୍ୟାଣ୍ଡ ଜିଆଦ୍ରୁ ସୁରକ୍ଷା ଦିଆଯାଉ ପଡ଼ୋଶୀ ରାଜ୍ୟ ଯେହେତୁ ଆମ ଅଞ୍ଚଳରେ ଥିବା ହେତୁ ପଡ଼ୋଶୀ ଶେଷ ସୀମା ଥିବା ଓଡ଼ିଶାର ବିଭିନ୍ନ ରାଜ୍ୟରୁ ଯେମିତି ଆପଣଙ୍କ ମାଧ୍ୟମରେ ଶୁଣିବାକୁ ପାଇଲୁ ଯେ ହାଇଦ୍ରାବାଦରୁ କିଛି ଅଜଣା ବ୍ୟକ୍ତି ସେଠାରେ ଆସି ତାଙ୍କର ଇସଲାମ ନଗରରେ ଇସଲାମିକ ଏକ ସଂଗଠନ ନିର୍ମାଣ କରିବା ତାଙ୍କ ପ୍ରୟାସ କରୁଛନ୍ତି ଆକୁ ରୋକାଯାଉ ଏବଂ ଜିଲ୍ଲା ପ୍ରଶାସନ ଆଉ ଉପରେ ଗୁରୁତ୍ୱ ଗୁରୁତ୍ୱ ଦେଇ କାର୍ଯ୍ୟକାରୀ କରନ୍ତୁ ଆଜ୍ଞା ଚବିଶ ବର୍ଷ ମଧ୍ୟରେ ଏଇ ଏତେ ବଡ଼ କନଷ୍ଟ୍ରକ୍ସନ୍ ଗଢ଼ା ହୋଇଗଲା ଶହେ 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 ଏକର ପାଖାପାଖି ଜଙ୍ଗଲକୁ କାଟି ସଫା କରାଗଲା যি ব্যক্তি সফা কলে বিজেডি বৰিষ্ঠ নেতা টাণু নেতা প্ৰদীপ মাঝী সৈতে বহু ঘনিষ্ঠতা দেখোন আমি সমসে জাঙি বিগত চবিছ বৰ্ষ নবীন পট্টনা চৰকাৰৰ দুৰ্নীতি বিষয়ে মালকানী জিলা অনুসৰি দুৰ্নীতিৰ গন্থাঘৰ কৰিলে আছে শাসক দলৰ নেতা লোকপ্ৰতিনিধি এশেষ ভাৱেৰে মালকানগিৰি জিলাৰ নৱৰংপুৰ লোকসভা ক্ষেত্ৰৰ সাংসদ প্ৰাৰ্থী প্ৰদীপ মাঝী बीजेडी र जि मौसम खाँको प्रश्रय ए सब सरकार को प्रलोभना सरकारको प्रेसरे प्रशासन र अधिकारिनेभार सहयोग गरिन्छ ए मोटु अञ्चलवासी म आलोचना भावी अनेक समय अजना व्यक्ति मोटुको आसि गोजना चाहु कि तो, आमे विशेष भाँ जो खान से खाँस धर्म पे प्रचार गरिपार एटा जनसाधारण जाने বিশেষভাবে সেটি বনবাসী ভাই মানে বসবাস করতে আজ দীর্ঘ শহেবর্ষ মালকানগি জেলা নহেবা আগুর আদিম বনবাসী মানে সে অঞ্চল বসবাস করতে যে বনবাসী ভাই মানুষ ডরে ধমকই ধর্মান্তরণ করা